ସାଙ୍ଗମାନେ ମୁଁ ଆଜି ନନ୍ଦନକାନନ ଆସିଛି ମୋ ମାମା ବାବା ମାଉସୀ ମାନଙ୍କ ସାଙ୍ଗରେ। ମୁଁ ଆଜି ଜାତୀୟ ପଶୁ ବାଘ ଆଉ ଜାତୀୟ ପକ୍ଷୀ ମୟୂର ଦେଖିଲି। ମୁଁ ଏସବୁକୁ ଟିଭିରେ ଦେଖିଥିଲି, ଛୋଟ ଛୋଟିକା କେବେ ଦେଖିନଥିଲି। ମତେ ଦେଖି ଭାରି ଖୁସି ଲାଗୁଛି। ଆଉ କୁମ୍ଭୀର, ଚିମ୍ପାଞ୍ଜି, ହାତୀ, ଜିରାଫ, ହେଟା ବାଘ, ହରିଣ, ନୀଳକୟଳ, ଗୁଣ୍ଡୁରି ହରିଣ, ଶୁଆ, ଛାରି, ବିଭିନ୍ନ ପ୍ରକାର ପକ୍ଷୀ, ରାତିଚର ପ୍ରାଣୀ, ଜଳହସ୍ତୀ, ଭାଲୁ ଆଉ କେତେ କଣ ଦେଖିଲି। ଆଉ ବୋଟରେ ବି ବସିଲି, ଟୟ ଟ୍ରେନରେ ବି ବସିଲି। ମୋ ପରି ସାଙ୍ଗମାନେ ନୂଆ ବର୍ଷରେ ନନ୍ଦନକାନନ ଆସିଛ କି ନାହିଁ କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହାପି ନ୍ୟୁ ଇୟର।